ମନେ ରଖନ୍ତୁ, ଲୋକମାନେ ତୁମ୍ଭର ତାଳି ମାରିବାକୁ ଦେଖନ୍ତି, କିନ୍ତୁ ପ୍ରଭୁ ତୁମ୍ଭର ଗୁପ୍ତ କୋଠରୀର ପାପକୁ ଦେଖନ୍ତି। ଯଦି ତୁମ୍ଭର ଗୁପ୍ତ ଜୀବନ ଅପବିତ୍ର, ତେବେ ତୁମ୍ଭର ସବୁ ପ୍ରାର୍ଥନା କେବଳ ଏକ ଆତ୍ମିକ ଅଭିନୟ। ତୁମ୍ଭେ ଦୁନିଆକୁ ଠକି ଦେଇପାର, କିନ୍ତୁ ଯେଉଁଦିନ ପ୍ରଭୁଙ୍କ ସମ୍ମୁଖରେ ଛିଡ଼ା ହେବ, ସେଦିନ ତୁମ୍ଭର ଆତ୍ମିକ ଅଭିନୟ କାମ ଦେବ ନାହିଁ। ଆମ ଜୀବନର ସବୁଠାରୁ ବଡ଼ ସତ୍ୟ ଚର୍ଚ୍ଚରେ ବା ଷ୍ଟେଜ୍ ଉପରେ ନଥାଏ, ବରଂ ଆମ ଗୁପ୍ତ କୋଠରୀ ଭିତରେ ଥାଏ। ଗୋଟେ ବଡ଼ ଗଛ କେତେ ଉଚ୍ଚକୁ ଯିବ, ତାହା ତା'ର ଚେର ଉପରେ ନିର୍ଭର କରେ। ଚେର ମାଟି ତଳେ ଗୋପନରେ ଥାଏ, କେହି ଦେଖିପାରନ୍ତି ନାହିଁ। ଯଦି ଆପଣ କେବଳ ଲୋକଙ୍କୁ ଦେଖାଇବା ପାଇଁ ପ୍ରାର୍ଥନା କରୁଛନ୍ତି, ତେବେ ଆପଣଙ୍କ ଆତ୍ମିକ ଗଛରେ କେବେ ବି ଫଳ ଧରିବ ନାହିଁ। ଯେତେବେଳେ ଆପଣ ଜଣେ ଥାଆନ୍ତି, ସେତେବେଳେ ଆପଣ କ'ଣ କରୁଛନ୍ତି, ସେତେବେଳେ ଆପଣଙ୍କ ମୋବାଇଲରେ କ'ଣ ଚାଲିଛି, ଆପଣଙ୍କ ଚିନ୍ତାଧାରା କେମିତି? ପ୍ରଭୁ ଲୋକଙ୍କ ତାଳି ମାରିବାକୁ ଦେଖନ୍ତି ନାହିଁ, ସେ ଆପଣଙ୍କ ଗୁପ୍ତ ଜୀବନର ପବିତ୍ରତାକୁ ଦେଖନ୍ତି। ଯଦି ଗୁପ୍ତ ଜୀବନ ଶକ୍ତିଶାଳୀ, ତେବେ ଦୁନିଆରେ କୌଣସି ପବନ ଆପଣଙ୍କୁ ହଲାଇ ପାରିବ ନାହିଁ। ଆମେ ପ୍ରାୟତଃ ଲୋକଙ୍କ ଆଗରେ ଭଲ ହେବାକୁ ଚେଷ୍ଟା କରୁ। ଆପଣଙ୍କୁ ହୁଏତ ଲୋକମାନେ ବହୁତ ଭଲ ପିଲା, ଧାର୍ମିକ ପିଲା ବୋଲି କହୁଥାଇ ପାରନ୍ତି, କିନ୍ତୁ ପ୍ରଭୁଙ୍କ ଦୃଷ୍ଟିରେ ଆପଣ କ'ଣ? ଆମେ ଲୋକଙ୍କୁ ଠକି ଦେଇପାରିବା, କିନ୍ତୁ ପ୍ରଭୁଙ୍କୁ ନୁହେଁ। ଯଦି ଆପଣଙ୍କ ଭିତରେ ଏବଂ ବାହାରେ ସମାନ ନୁହେଁ, ତେବେ ଆପଣ ଏକ ଆତ୍ମିକ ଅଭିନୟ କରୁଛନ୍ତି। ନିଜ ଜୀବନରେ ଏହି ଆତ୍ମିକ ଅଭିନୟ ବନ୍ଦ କରନ୍ତୁ। ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ, ମୁଁ ଭିତରେ ଯାହା, ବାହାରେ ବି ସେଇଆ ହେବାକୁ ଚାହେଁ। ମାଥ୍ୟୁ 6:6 ଲେଖା ଅଛି, ତୁମ୍ଭେ ପ୍ରାର୍ଥନା କରିବା ସମୟରେ ତୁମ୍ଭର ଗୁପ୍ତ କୋଠରୀରେ ପ୍ରବେଶ କର। ଆପଣଙ୍କ ଜୀବନରେ ଏମିତି କିଛି ସେବା ବା ଦାନ ରହୁ, ଯାହା ବିଷୟରେ କେବଳ ଆପଣ ଏବଂ ପ୍ରଭୁ ଜାଣିଥିବେ। ଏମିତି କିଛି ପାପ ଛାଡ଼ନ୍ତୁ, ଯାହା ବିଷୟରେ କେହି ଜାଣିନାହାନ୍ତି। ଏହି ଗୋପନ ସଂଘର୍ଷ ଏବଂ ବିଜୟ ହିଁ ଆପଣଙ୍କୁ ଈଶ୍ୱରଙ୍କ ସନ୍ତୋଷ ପାତ୍ର କରିବ। ଯେତେବେଳେ ପ୍ରଭୁ ଦେଖିବେ ଯେ ଆପଣ ଲୋକଙ୍କୁ ଦେଖାଇ ହେବା ପାଇଁ ନୁହେଁ, ବରଂ କେବଳ ତାଙ୍କୁ ଖୁସି କରିବାକୁ ଜୀବନ ବିତାଉଛନ୍ତି, ସେତେବେଳେ ସେ ଆପଣଙ୍କ ଉପରେ ସ୍ୱର୍ଗୀୟ ଝରକା ଖୋଲିଦେବେ। ଆପଣ କିଏ? ଆପଣ ଜଣେ ବଡ଼ ଧନୀ ହେବା ଆପଣଙ୍କ ପରିଚୟ ନୁହେଁ। ଆପଣଙ୍କ ପରିଚୟ ହେଉଛି ଆପଣ ପ୍ରଭୁ ଯୀଶୁଙ୍କର ଏକ ସନ୍ତାନ। ଦୁନିଆର ସଫଳତା ଆସିବ ଆଉ ଯିବ, କିନ୍ତୁ ଆପଣଙ୍କ ଆତ୍ମିକ ପରିଚୟ ଅନନ୍ତ କାଳ ପାଇଁ ରହିବ। ଯଦି ଆପଣଙ୍କ ଗୁପ୍ତ ଜୀବନରେ ପ୍ରଭୁଙ୍କ ସହ ଗଭୀର ସମ୍ପର୍କ ଅଛି, ତେବେ ଆପଣଙ୍କ ଚେହେରାରେ ଏକ ଅଲଗା ପ୍ରକାରର ତେଜ ରହିବ। ଲୋକମାନେ ଆପଣଙ୍କୁ ଦେଖିଲେ ପ୍ରଭୁଙ୍କ ଉପସ୍ଥିତି ଅନୁଭବ କରିବେ। ପ୍ରଭୁ ଆମର ଉଦ୍ଦେଶ୍ୟକୁ ଦେଖନ୍ତି। ଆମେ ଗୁପ୍ତରେ କ'ଣ ଚିନ୍ତା କରୁଛୁ, କାହା ବିଷୟରେ କ'ଣ କହୁଛୁ, ସେଇଟା ହିଁ ଆମର ଆତ୍ମିକ ସ୍ତର। ଲୋକମାନେ ଉପର କର୍ମ ଦେଖନ୍ତି, କିନ୍ତୁ ପ୍ରଭୁ ହୃଦୟର ଗୁପ୍ତ ବିଷୟକୁ ପରୀକ୍ଷା କରନ୍ତି। ଯଦି ଗୁପ୍ତ ଜୀବନରେ ପବିତ୍ରତା ନାହିଁ, ତେବେ ଆଶୀର୍ବାଦର କିଛି ମୂଲ୍ୟ ନାହିଁ। ବାଇବେଲ କହେ, ଏଲିଙ୍କ ପୁଅମାନେ ହଫ୍ନି ଓ ଫିନସ୍ କୌଣସି ସାଧାରଣ ଲୋକ ନ ଥିଲେ। ସେମାନେ ଜଣେ ମହାନ ଯାଜକଙ୍କ ସନ୍ତାନ ଥିଲେ ଏବଂ ନିଜେ ମଧ୍ୟ ଯାଜକ କାର୍ଯ୍ୟ କରୁଥିଲେ। ସେମାନେ ପ୍ରତିଦିନ ବଳିଦାନ କରୁଥିଲେ, ପବିତ୍ର ବସ୍ତ୍ର ପିନ୍ଧୁଥିଲେ ଏବଂ ମନ୍ଦିରର ନିୟମ ପାଳନ କରୁଥିଲେ। କିନ୍ତୁ ପ୍ରଥମ ସାମୁଏଲ 2:12 ଲେଖା ଅଛି, ସେମାନେ ସଦାପ୍ରଭୁଙ୍କୁ ଜାଣିଲେ ନାହିଁ। ଜଣେ ବ୍ୟକ୍ତି ଚର୍ଚ୍ଚରେ ଗୀତ ଗାଇପାରେ, ବାଇବେଲ ପଢ଼ିପାରେ, ଦଶମାଂଶ ଦେଇପାରେ,
ତଥାପି ସେ ପ୍ରଭୁଙ୍କୁ ଜାଣି ନଥାଇପାରେ। ଧର୍ମ ଏକ ଅଭ୍ୟାସ ହୋଇପାରେ, କିନ୍ତୁ ପ୍ରଭୁଙ୍କ ସହ ସମ୍ପର୍କ ଏକ ଅନୁଭୂତି। ଏଲିଙ୍କ ପୁଅମାନେ ପ୍ରଭୁଙ୍କ ବିଷୟରେ ସବୁ ଜାଣିଥିଲେ। ସେମାନେ ଜାଣିଥିଲେ ବଳିଦାନ କେମିତି ଦିଆଯାଏ, ବାକ୍ୟ କ'ଣ କହେ, କିନ୍ତୁ ସେମାନେ ପ୍ରଭୁଙ୍କ ବ୍ୟକ୍ତିଗତ ଭାବରେ ଜାଣିନଥିଲେ। ଯେତେବେଳେ ଆମେ କାହାକୁ ବ୍ୟକ୍ତିଗତ ଭାବରେ ଜାଣୁ, ଆମେ ତାଙ୍କୁ ଭୟ କରୁ ଏବଂ ପ୍ରେମ କରୁ। ଏଲିଙ୍କ ପୁଅମାନେ ମନ୍ଦିରର ପବିତ୍ର ମାଂସ ଚୋରି କରୁଥିଲେ ଏବଂ ପବିତ୍ର ସ୍ଥାନରେ ପାପ କରୁଥିଲେ। କାହିଁକି? କାରଣ ସେମାନଙ୍କ ହୃଦୟରେ ପ୍ରଭୁଙ୍କ ପ୍ରତି କୌଣସି ଭୟ ନଥିଲା। ଅନେକ ଲୋକ ବାଇବେଲର ବାକ୍ୟ ଜାଣନ୍ତି, କିନ୍ତୁ ସେମାନଙ୍କ ଗୁପ୍ତ ଜୀବନ ପାପରେ ପୂର୍ଣ୍ଣ। ଏହାର ଅର୍ଥ ସେମାନେ ମଧ୍ୟ ଏଲିଙ୍କ ପୁଅମାନଙ୍କ ଭଳି ନାମଧାରୀ ଖ୍ରୀଷ୍ଟିଆନ। ଏଲିଙ୍କ ପୁଅମାନେ ଭାବୁଥିଲେ, ଆମେ ତ ଯାଜକ ପରିବାରର, ଆମକୁ କିଏ କ'ଣ କହିବ? ପ୍ରଭୁ ତ ଆମ ବାପାଙ୍କ ସହ କଥା ହୁଅନ୍ତି, ଆମେ ସୁରକ୍ଷିତ। ଆପଣଙ୍କ ବାପା ପାଷ୍ଟର ହୋଇପାରନ୍ତି କିମ୍ବା ଆପଣ 5 ପିଢ଼ିରୁ ଖ୍ରୀଷ୍ଟିଆନ ହୋଇପାରନ୍ତି, କିନ୍ତୁ ପ୍ରଭୁ ପ୍ରତିଟି ବ୍ୟକ୍ତିଙ୍କ ସହ ଅଲଗା ହିସାବ କରନ୍ତି। ଏଲିଙ୍କ ପୁଅମାନେ ଭାବିଥିଲେ ସେମାନେ ଦଣ୍ଡରୁ ମୁକ୍ତ, କିନ୍ତୁ ସେମାନେ ଗୋଟିଏ ଦିନରେ ମୃତ୍ୟୁବରଣ କଲେ। ପ୍ରଭୁଙ୍କ ମନ୍ଦିରରେ ରହି ପାପ କରିବା ସବୁଠାରୁ ଭୟଙ୍କର ବିପଦ। ଆଜି ବି ଅନେକ ଲୋକ ନାମଧାରୀ ଖ୍ରୀଷ୍ଟିଆନ, କିନ୍ତୁ ପ୍ରଭୁଙ୍କ ସହ ସେମାନଙ୍କର କୌଣସି ବ୍ୟକ୍ତିଗତ ପରିଚୟ ନାହିଁ। ପ୍ରଭୁଙ୍କ ଆଗମନ ସମୟରେ କହିବେ, ମୁଁ ତୁମ୍ଭକୁ କେବେ ଜାଣିନଥିଲି। ଗୀତ ସଂହିତା 106 ଅଧ୍ୟାୟର 105 ପଦରେ ଏକ ଆଶ୍ଚର୍ଯ୍ୟଜନକ କଥା ଲେଖା ଅଛି। ତହିଁରେ ସେ ସେମାନଙ୍କ ପ୍ରାର୍ଥିତ ବିଷୟ ଦେଲେ, ମାତ୍ର ସେମାନଙ୍କ ପ୍ରାଣରେ କ୍ଷୀଣତା ପ୍ରେରଣ କଲେ। ପ୍ରଭୁ ସେମାନଙ୍କୁ ସେହି ଜିନିଷ ଦେଲେ ଯାହା ସେମାନେ ମାଗୁଥିଲେ, କିନ୍ତୁ ତାହା ସହିତ ଏକ ଭୟଙ୍କର ଦଣ୍ଡ ମଧ୍ୟ ପଠାଇଲେ, ପ୍ରାଣରେ କ୍ଷୀଣତା। ଅନେକ ସମୟରେ ଆମେ ଭାବୁ ଯେ ଯଦି ଆମର ପ୍ରାର୍ଥନା ପୂରଣ ହୋଇଗଲା, ତେବେ ପ୍ରଭୁ ଆମ ଉପରେ ବହୁତ ଖୁସି ଅଛନ୍ତି, କିନ୍ତୁ ଏହା ସବୁବେଳେ ସତ ନୁହେଁ। ବେଳେବେଳେ ପ୍ରଭୁ ଆମର ଜିଦ୍ ଦେଖି ଆମକୁ ସେହି ଜିନିଷ ଦେଇଦିଅନ୍ତି, କିନ୍ତୁ ତାହା ଆମ ଆତ୍ମା ପାଇଁ ଘାତକ ହୋଇଥାଏ। ପ୍ରାନ୍ତରରେ ଇସ୍ରାଏଲମାନଙ୍କ ପାଖରେ ମାନ୍ନା ସ୍ୱର୍ଗୀୟ ଖାଦ୍ୟ ଥିଲା, କିନ୍ତୁ ସେମାନେ ଜିଦ୍ କଲେ, ଆମକୁ ମାଂସ ଦରକାର। ସେମାନେ ପ୍ରଭୁଙ୍କ ପ୍ରତି ଅବିଶ୍ୱାସ କଲେ ଏବଂ ମୂଷାଙ୍କୁ ବ୍ୟତିବ୍ୟସ୍ତ କଲେ। ପ୍ରଭୁ ସେମାନଙ୍କୁ ଏତେ ମାଂସ ଦେଲେ ଯେ ସେମାନଙ୍କ ନାକ ଦେଇ ବାହାରିଲା। କିନ୍ତୁ ଯେତେବେଳେ ସେମାନେ ମାଂସ ଖାଉଥିଲେ, ସେତେବେଳେ ସେମାନଙ୍କ ଶରୀର ତୃପ୍ତ ହେଲା ସତ, କିନ୍ତୁ ସେମାନଙ୍କ ପ୍ରାଣ କ୍ଷୀଣ ହୋଇଗଲା। ସେମାନଙ୍କର ଆତ୍ମିକ ଶକ୍ତି କମିଗଲା, ପ୍ରଭୁଙ୍କ ପ୍ରତି ଭକ୍ତି କମିଗଲା ଏବଂ ସେମାନେ ଆତ୍ମିକ ଭାବରେ ମୃତପ୍ରାୟ ହୋଇଗଲେ। ବାଇବେଲ କହେ, ପ୍ରଭୁଙ୍କ ମନ୍ତ୍ରଣା ଅନୁସାରେ ଚାଲ। ଯଦି ପ୍ରଭୁ କୌଣସି ଜିନିଷ ଦେବାରେ ବିଳମ୍ବ କରୁଛନ୍ତି, ତେବେ ବୁଝିଯାଆନ୍ତୁ ଯେ ସେ ଆପଣଙ୍କ ପ୍ରାଣକୁ ରକ୍ଷା କରୁଛନ୍ତି। ଜଣେ ପ୍ରକୃତ ଆତ୍ମିକ ବ୍ୟକ୍ତି କହେ, ପ୍ରଭୁ ମୋର ଇଚ୍ଛା ନୁହେଁ, ବରଂ ତୁମ୍ଭର ଇଚ୍ଛା ପୂର୍ଣ୍ଣ ହେଉ। କାରଣ ସେ ଜାଣେ ଯେ ପ୍ରଭୁଙ୍କ ବିନା ଇଚ୍ଛାରେ ମିଳିଥିବା କୋଟି କୋଟି ଟଙ୍କା ବି ତାକୁ ନରକକୁ ନେଇଯାଇପାରେ। ଇସ୍ରାଏଲୀମାନେ ମାଂସ ଖାଇବାକୁ ଜିଦ୍ କଲେ। ପ୍ରଭୁ ଦେଲେ, କିନ୍ତୁ ସେମାନଙ୍କ ଆତ୍ମା ଦୁର୍ବଳ ହୋଇଗଲା। ଏହାର ଅର୍ଥ ପଇସା, ଚାକିରି କିମ୍ବା ସୁସ୍ଥତା ମିଳିଯିବା ମାନେ ଆଶୀର୍ବାଦ ନୁହେଁ। ଯଦି ସେହି ବିଷୟ ଆପଣଙ୍କୁ ପ୍ରଭୁଙ୍କ ଠାରୁ ଦୂରେଇ ଦେଉଛି, ତେବେ ସେଇଟା ଆତ୍ମିକ ବିଷ। ପ୍ରଭୁଙ୍କ ମନ୍ତ୍ରଣା ବିନା କିଛି ମାଗିବା ବିପଦପୂର୍ଣ୍ଣ। ହିତୋପଦେଶ 15 ଅଧ୍ୟାୟର 16 ପଦରେ ଲେଖା ଅଛି, ଅଶାନ୍ତିଯୁକ୍ତ ବହୁ ସମ୍ପତ୍ତି ଅପେକ୍ଷା
ସଦାପ୍ରଭୁଙ୍କ ଭୟଯୁକ୍ତ ଅଳ୍ପତା ଭଲ। ଦୁନିଆ କହେ ଯେତେ ଅଧିକ ସମ୍ପତ୍ତି ସେତେ ଅଧିକ ସୁଖ, କିନ୍ତୁ ବାଇବେଲ କହେ ଅଧିକ ସମ୍ପତ୍ତି ସାଙ୍ଗରେ ଅଶାନ୍ତି ଆଣେ। ଯେତେବେଳେ ଜଣେ ବ୍ୟକ୍ତି ପାଖରେ ଅତ୍ୟଧିକ ଧନ ଆସିଯାଏ, ତାର ଭରସା ପ୍ରଭୁଙ୍କ ଉପରୁ ହଟିଯାଇ ଧନ ଉପରେ ରହିଯାଏ। ଧନକୁ ବଢ଼ାଇବା ଏବଂ ଧନ ହଜିଯିବାର ଭୟ ହିଁ ତାର ଶାନ୍ତି କାଢ଼ିନିଏ। କିନ୍ତୁ ଯାହା ପାଖରେ ଅଳ୍ପତା ଅଛି, ସେ ପ୍ରତିଦିନର ଆହାର ପାଇଁ ପ୍ରଭୁଙ୍କ ଉପରେ ନିର୍ଭର କରେ। ଆଉ ଏଇ ନିର୍ଭରଶୀଳତା ହିଁ ତାକୁ ପ୍ରଭୁଙ୍କ ନିକଟତର କରେ। ଜଣେ କୋଟିପତିକୁ ସବୁବେଳେ ଭୟ ଥାଏ, କାଳେ ଚୋର ଆସିବ, କାଳେ ଇନକମ୍ ଟ୍ୟାକ୍ସ ବା CBI ରେଡ୍ ହେବ, କାଳେ କେହି ଶତ୍ରୁତା କରିବ। ସେ ଶୋଇବା ପାଇଁ ନିଦ ବଟିକା ଖାଏ। କିନ୍ତୁ ଜଣେ ମିଡିଲ କ୍ଲାସ୍ ବ୍ୟକ୍ତି ଯିଏ ପରିଶ୍ରମ କରି ପ୍ରଭୁଙ୍କ ଭୟରେ ଚାଲେ, ସେ ଶାନ୍ତିରେ ଶୋଇପାରେ। ତାକୁ ଲାଞ୍ଚ ଦେବାର କିମ୍ବା କଳାଧନ ଲୁଚାଇବାର ଚିନ୍ତା ନଥାଏ। ତାର ସ୍ୱଚ୍ଛ ଜୀବନ ହିଁ ତାର ସବୁଠୁ ବଡ଼ ସୁରକ୍ଷା। ଦୁନିଆ ଧନକୁ ସମ୍ପତ୍ତି ଭାବେ, କିନ୍ତୁ ବାକ୍ୟ କହେ ପ୍ରଭୁଙ୍କ ଭୟ ହିଁ ପ୍ରକୃତ ଧନ। ଧନ ଆଜି ଅଛି କାଲି ନାହିଁ, କିନ୍ତୁ ଯେଉଁ ବ୍ୟକ୍ତି ପାଖରେ ପ୍ରଭୁଙ୍କ ଭୟ ଅଛି, ତାହାର ସନ୍ତାନମାନେ ଆଶୀର୍ବାଦର ପାତ୍ର ହୁଅନ୍ତି। ତାର ଗୃହରେ ପ୍ରଭୁଙ୍କ ଉପସ୍ଥିତି ଥାଏ। ପ୍ରଭୁଙ୍କୁ ଭୟ କରୁଥିବା ଗରିବ ବ୍ୟକ୍ତି ପ୍ରଭୁଙ୍କୁ ଭୁଲି ଯାଇଥିବା ଧନୀ ବ୍ୟକ୍ତିଠାରୁ କୋଟି ଗୁଣରେ ଶ୍ରେଷ୍ଠ। କାରଣ ମୃତ୍ୟୁ ପରେ ଧନୀ ବ୍ୟକ୍ତି ଖାଲି ହାତରେ ଯିବ, କିନ୍ତୁ ପ୍ରଭୁଙ୍କୁ ଭୟ କରୁଥିବା ବ୍ୟକ୍ତି ସାଙ୍ଗରେ ଅନନ୍ତ କାଳର ମୂଳଧନ ନେଇକି ଯିବ। ଦୁନିଆ ଆଜି ବ୍ୟାଙ୍କ ବାଲାନ୍ସ ବଢ଼ାଇବା ପଛରେ ବ୍ୟସ୍ତ, କିନ୍ତୁ ରହସ୍ୟ ବିଷୟ ହେଉଛି ଯେଉଁଦିନ ତୁମ୍ଭେ ପ୍ରଭୁଙ୍କୁ ଭୟ କରିବା ଶିଖିଯିବ, ସେଦିନ ତୁମ୍ଭେ ଦୁନିଆର ସବୁଠାରୁ ବଡ଼ କୋଟିପତି ହୋଇଯିବ। କାରଣ ପ୍ରଭୁଙ୍କ ଶାନ୍ତି କୌଣସି ବଜାରରେ କିଣାଯାଇ ପାରିବ ନାହିଁ। ଇବ୍ରୀ 11 ଅଧ୍ୟାୟର 5 ପଦରେ ଲେଖା ଅଛି, ହନୋକ ଅନ୍ତର୍ହିତ ହେବା ପୂର୍ବରୁ ସାକ୍ଷ୍ୟ ପାଇଲେ ଯେ ସେ ଈଶ୍ୱରଙ୍କ ସନ୍ତୋଷ ପାତ୍ର ହୋଇଥିଲେ। ହନୋକ କୌଣସି ମିଟିଂ କରିନଥିଲେ କି ବଡ଼ ଆଶ୍ଚର୍ଯ୍ୟକର୍ମ କରିନଥିଲେ। ସେ କେବଳ ପ୍ରଭୁଙ୍କୁ ଖୁସି କରିଥିଲେ। ପ୍ରଭୁଙ୍କୁ ଖୁସି କରୁଛ କି ନାହିଁ, ସେଇଟା ହିଁ ସବୁଠୁ ବଡ଼ ବିଷୟ। ଆମେ ଦୁଃଖ ଆସିଲେ କାନ୍ଦୁ, କିନ୍ତୁ ଦୁଃଖ ଆମ ପାଇଁ ଉତ୍ତମ ଅଟେ। ଗୀତ ସଂହିତା 119 ଅଧ୍ୟାୟର 71 ପଦରେ ଲେଖା ଅଛି, ମୁଁ ଦୁଃଖଗ୍ରସ୍ତ ହେଲି, ଏହା ମୋ ପକ୍ଷରେ ଭଲ ହେଲା। ଦୁଃଖ ଆମକୁ ପ୍ରଭୁଙ୍କ ପାଦ ତଳକୁ ଟାଣି ଆଣେ। ଯେତେବେଳେ ସବୁ ଭଲ ଚାଲେ, ଆମେ ପ୍ରଭୁଙ୍କୁ ଭୁଲି ଯାଉ, କିନ୍ତୁ ବିପଦ ଆମକୁ ବାକ୍ୟ ଶିଖାଏ। ଦୁଃଖ ମାଧ୍ୟମରେ ପ୍ରଭୁ ଆମକୁ ଶୁଦ୍ଧ କରନ୍ତି ଏବଂ ଆଗମନ ପାଇଁ ପ୍ରସ୍ତୁତ କରନ୍ତି। କେବଳ ସୁସ୍ଥତା ବା ଚାକିରି ପଛରେ ଦୌଡ଼ନ୍ତୁ ନାହିଁ। ଯଦି ଆତ୍ମା ପାଇଁ ବୁଣିବ, ତେବେ ଅନନ୍ତ ଜୀବନ ରୂପକ ଶସ୍ୟ କାଟିବ। ଆତ୍ମିକତା ହିଁ ପ୍ରକୃତ ଆଶୀର୍ବାଦ ଅଟେ। ଆଗମନ ଅତି ନିକଟବର୍ତ୍ତୀ। ନିଜକୁ ପ୍ରଭୁଙ୍କ ସନ୍ତୋଷ ପାତ୍ର କର। ଆପଣଙ୍କ ଗୁପ୍ତ ଜୀବନ କ'ଣ ପ୍ରଭୁଙ୍କ ଆଗମନ ପାଇଁ ପ୍ରସ୍ତୁତ? ଏହି ଭିଡ଼ିଓଟିକୁ ସେଇମାନଙ୍କ ସହ ସେୟାର କରନ୍ତୁ, ଯାହାଙ୍କୁ ଆପଣ ପ୍ରକୃତରେ ପ୍ରଭୁଙ୍କ ରାଜ୍ୟରେ ଦେଖିବାକୁ ଚାହାନ୍ତି। ମନେ ରଖନ୍ତୁ, ଜିଦ୍ କରି ପାଇଥିବା ଆଶୀର୍ବାଦ ପ୍ରାଣକୁ କ୍ଷୀଣ କରିଦିଏ। ଏମିତି ଆହୁରି ଗଭୀର ରହସ୍ୟ ଜାଣିବା ପାଇଁ ଆମ ସହିତ ଜଡ଼ିତ ହୋଇ ରୁହନ୍ତୁ। ଆମେନ୍।